ଆଜି ପବିତ୍ର ବଡ଼ଦିନ ପରବ ରାତି ଅଧିନେ ଧରାବତରଣ କରିଛନ୍ ପ୍ରଭୁ ଯୀଶୁ। ହେଲେ ମହାମାରୀ ଲାଗି ଫିକା ପଡ଼ିଛେ ବଡ଼ଦିନ। କୋଭିଡ କଟକଣା ଭିତରେ ଚର୍ଚ୍ଚରେ କମ୍ ଲୋକକେ ନେଇକରି ପ୍ରାର୍ଥନା କରାଯାଉଛେ। ବଲାଙ୍ଗୀର ସହରନେ ପ୍ରାୟ 7 ଅଧିକା ଚର୍ଚ୍ଚନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ପ୍ରାର୍ଥନା କରିଛନ୍। ସେନ୍ତା ବଲାଙ୍ଗୀର ଆଦର୍ଶ ପଡ଼ାନେ ଥିବା ଚର୍ଚ୍ଚନେ ସୀମିତ ଲୋକରେ ପ୍ରାର୍ଥନା କରାଯାଇଥିବା ବେଲକେ ଛୋଟ ଛୋଟ ପିଲାଙ୍କେ ନେଇକରି ନାଚଗୀତ କରି ବଡ଼ଦିନ ପାଳନ କରାଯାଇଛେ। ଆଜି ବଡ଼ଦିନର ପ୍ରଥମ ଦିନ, ଆଉ ଏହି ସମୟରେ ଆମମାନଙ୍କର କାର୍ଯ୍ୟକ୍ରମ ପ୍ରଭୁଙ୍କର ପ୍ରଥମରେ ସ୍ତୁତି ବନ୍ଦନା, ପୁଣି ତାଙ୍କର ଆଗମନ ବିଷୟରେ, ପୁଣି ସେ ଯେଉଁ ବିଷୟରେ ଆସିଛନ୍ତି ପ୍ରେମ ଶାନ୍ତି ମୈତ୍ରୀର ପଥ ଦେଖାଇବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ, ସେହି ପଥ ସେହି ବାଟରେ ଯିବା ନିମନ୍ତେ ଆମମାନଙ୍କର ପ୍ରୋଗ୍ରାମ ଚାଲିଛି, ଶିକ୍ଷା ଚାଲିଛି ସାରା ଜଗତରେ, ଯେପରି ସମସ୍ତେ ଜାଣିବେ ବୁଝିବେ ଏବଂ ତାଙ୍କୁ ଅନୁସରଣ କରିବେ ସେଥିନିମନ୍ତେ ଚେଷ୍ଟା କରୁଛୁ। ଚଳିତ ବର୍ଷରେ ଆମମାନେ ପ୍ରଥମେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଯେତେଦୂର ସମ୍ଭବ ହେବ ବା ପୂର୍ଣ୍ଣାଙ୍ଗ ଭାବରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କାହିଁକିନା ଆମେ ଭାରତୀୟ ନାଗରିକ, ଆଉ ଆମମାନଙ୍କର ସରକାରଙ୍କ ସହିତ ସରକାରଙ୍କ ପ୍ରତି ଆମମାନଙ୍କ କର୍ତ୍ତବ୍ୟ ରହିଛି, ଜାତି ପ୍ରତି କର୍ତ୍ତବ୍ୟ ରହିଛି। ଦ୍ୱିତୀୟ କଥା ହେଲା ଯେଉଁ ପର୍ଯ୍ୟାୟକ୍ରମେ ଆମମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଥାଏ ସେଇଟା ପିଲାମାନଙ୍କ ମଧ୍ୟରେ ବା ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରୋଗ୍ରାମ ଜରିଆରେ ତାହା ସମ୍ଭବପର ହୋଇଥାଏ।